ନମସ୍କାର, ଜୟ ଜଗନ୍ନାଥ। ରିତୁ ହୋମଲି ଫ୍ଲେଭରକୁ ଆପଣମାନଙ୍କୁ ସ୍ୱାଗତ। ଓରିଓ ବିସ୍କୁଟରେ ମାତ୍ର ଦୁଇରୁ ତିନୋଟି ଜିନିଷ ମିଶାଇ ଆମେ ଟେଷ୍ଟି ଚକୋଲେଟ୍ କେକ୍ ବନେଇ ପାରିବା। ମାର୍କେଟ ଭଳି କେକ୍ ଆମ ଘରେ ବନେଇ ପାରିବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଠିକ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନେ ଜାଣିପାରିବେ। ଏଠି ମୁଁ 3 ପ୍ୟାକେଟ୍ ଓରିଓ ବିସ୍କୁଟକୁ ନେଇଛି। ଏହି ବିସ୍କୁଟକୁ ଗୋଟେ ପ୍ଲେଟରେ ସବୁ ବାହାର କରିଦେବା। ଏବେ ଏହାର ସବୁ କ୍ରିମକୁ ଗୋଟେ ବାଉଲକୁ ବାହାର କରିଦେବା। ଏହି ବିସ୍କୁଟକୁ ମିକ୍ସଚର ଜାରରେ ଦେଇଦେବା। ସେଥିରେ 2 ଟେବୁଲ ସ୍ପୁନ୍ ଚିନି ଦେଇଦେବା ଏବଂ ଏହାର ଏକ ପାଉଡର ବନେଇଦେବା। ଏହି ପାଉଡରକୁ ଗୋଟେ ବାଉଲକୁ ବାହାର କରିଦେବା। ଏଠି ମୁଁ 1 କପ୍ କ୍ଷୀରକୁ ନେଇଯାଇଛି। କ୍ଷୀର ବେଶୀ ଗରମ ନଥିବ କି ଥଣ୍ଡା ନଥିବ, ରୁମ୍ ଟେମ୍ପରେଚରରେ ଥିବ। କ୍ଷୀର ଅଳ୍ପ ଅଳ୍ପ କରି ମିକ୍ସ କରିବା। ଭଲସେ ମିକ୍ସ କରିବା, ଯେମିତି ଲମ୍ପସ୍ ରହିବନି। ଏବେ ଏଠି ଏହି କ୍ରିମକୁ ଆଡ଼୍ କରିଦେବା, ଭଲସେ ମିକ୍ସ କରିଦେବା। ଏବେ 1 ଟି ସ୍ପୁନ୍ ବେକିଂ ପାଉଡରକୁ ଦେଇକି ଭଲସେ ମିକ୍ସ କରିଦେବା। ଥିକନେସଟା ଏମିତି ରହିବା ଦରକାର। ଏବେ 15 ଟୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ମୁଁ ଡାର୍କ ଫାଣ୍ଟାସିର ଚକୋଲେଟ୍ ନେଇଛି। ଆପଣ ଯେକୌଣସି ଡାର୍କ ଚକୋଲେଟ୍ ନେଇପାରିବେ। ଏଇଟା ଫ୍ରିଜରେ ଥିଲା ବୋଲି ମୋତେ ଏମିତି କାଟିବାକୁ ପଡ଼ିଲା। ଏହାର ଏକ ପେଷ୍ଟ ବନେଇଦେବା। ଏବେ 15 ଟୁ 20 ମିନିଟ୍ ହେଇଗଲାଣି। କେକ୍ ବନେଇବା ପାଇଁ ଏପରି ଏକ କେଟିନ୍କୁ ନେଇଯିବା, ସେଥିରେ ବଟର ପେପରକୁ ଦେଇଦେବା। ଏବେ ବ୍ୟାଟରକୁ ଢାଳିଦେବା। ଏବେ କେଟିନ୍କୁ ଟିକେ ଟ୍ୟାପ୍ କରିଦେବା। ଏବେ କଡ଼େଇଟି ଆମର ପ୍ରି ହିଟ୍ ହେଇଗଲାଣି। ଏମିତି ଷ୍ଟାଣ୍ଡ ରଖିକି ଏହି ବାଉଲକୁ ଏଠି ରଖିଦେବା। ଲିଡ୍ ଦେଇଦେବା। 45 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 45 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମ କେକ୍। ଏବେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ମୁଁ ଏହାକୁ ଓଲଟେଇ ଦେଲି କେକ୍କୁ। ଏବେ ଏହି ବଟର ପେପରକୁ ବାହାର କରିଦେବା। ଏଠି ମୁଁ ମିଲ୍କର ଟଚ୍ ଅପ୍ ଦେଇଦେଇଛି। ଏବେ ମେଲ୍ଟ କରି ରଖିଥିବା ଚକୋଲେଟକୁ କେକ୍ ଉପରେ ଢାଳିଦେବା। ଏଠି ମୁଁ ସଜେଇବା ପାଇଁ ଚକୋ ଚିପ୍ସକୁ ନେଇଛି। ଏଇଟା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏବେ ଚକୋ ଚିପ୍ସକୁ ଭଲ ଭାବରେ ସଜେଇ ଦେଇଛି। ଏବେ ଆମର ରେଡି ହେଇଗଲା ଓରିଓ ଚକୋଲେଟ୍ କେକ୍। କେକ୍ଟି ସେଟ୍ ହେବା ପାଇଁ 1 ଟୁ 2 ଆୱାର୍ସ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଏବେ 1 ଟୁ 2 ଆୱାର୍ସ ହେଇଗଲାଣି। କେକ୍ଟି ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ଆଜି ଡୁଗୁର ବର୍ଥଡେ ଥିଲା। ସେ କହିଥିଲା, "ମମ୍ମି, ଆଜି ଗୋଟେ କେକ୍ ବନାଅ।" ସେଥିପାଇଁ ଏ କେକ୍ଟି ମୁଁ ବନେଇଛି। ସେ କେକ୍ ଦେଖିକି ତା ମନ ଆଉ ରହୁନଥିଲା, କେମିତି କେକ୍ କାଟିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆଶା କରୁଛି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।